ସନ୍ଧ୍ୟାବେଳେ ଇଚ୍ଛା ହେଲା ସ୍ୱାମୀଙ୍କ ସହିତ ଟିକେ ମାର୍କେଟ ଯିବା ପାଇଁ। ଆଉ ସ୍ୱାମୀ ବି ମୋ କଥା ଶୁଣିକି ରାଜି ହେଇଯାଇଥିଲେ ମାର୍କେଟ ଯିବା ପାଇଁ। ଆରେ ବାପରେ, ଦେଖନ୍ତୁ ଜହ୍ନଟି କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ମୁଁ ବି ଜାଣିଛି, ଜହ୍ନ ଭଳି ଆପଣମାନଙ୍କର ମନ ବି ବହୁତ ସୁନ୍ଦର। ସେଥିଲାଗି ଭିଡ଼ିଓଟିକୁ ଟିକେ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ଆସିକି ତ ମାର୍କେଟରେ ପହଞ୍ଚି ଯାଇଥିଲି। ହେଲେ କ'ଣ ହବ, ଏଇ ଛୋଟ କଣ୍ଢେଇଟିକୁ ନା 50 ଟଙ୍କା। ଆରେ ବାପରେ, ବଡ଼ ଗୋଟେ ରହୁଛି। ହେଲେ ଏ ମାର୍କେଟରେ ଏତେ ସାରା ରେଟ୍ କ'ଣ? ମୁଁ ତ ଆଉ କଣ୍ଢେଇ ଆଣିଲିନି। ହେଲେ କ'ଣ ହବ, ମାର୍କେଟରେ ଆସିକି ତ ପୁରାପୁରି ଫସିଗଲି। ମୋର ପୁଅ କହିଲା, ମୋତେ ପିଜା ଖାଇବାର ଅଛି। ମୁଁ ତ ଭାବିଥିଲି 25 କି 30 ଟଙ୍କା ହେଇଥିବ ପିଜା। ଆରେ ବାପରେ, ପିଜା ଗୋଟିକ 140 ଟଙ୍କା। କ'ଣ କରିବି? ଫସି ତ ଯାଇଛି ନା, ତ ଫସି ଯାଇଛି ଯେତେବେଳେ ମୁଁ ତ ଟିକେ ଖାଇଦେବି ନା। ହେଲେ ଖାଇଲା ବେଳକୁ ପଛକୁ ଦେଖିଲା ବେଳକୁ କ୍ୟାମେରା। ଆରେ ବାପରେ, ମୁଁ କେତେ ଖାଉଛି, କ'ଣ କରୁଛି, ସେ କ୍ୟାମେରା ନା ସବୁ କିଛି ଦେଖୁଛି। ଆପଣମାନେ ବି କୁହନ୍ତୁ, ଆପଣମାନେ କ'ଣ ଖାଇଲା ବେଳେ ଏମିତି କ୍ୟାମେରା